ମୁଇଁ ଏ ଗାଁର ମୁଇଁ ରାଜେଶ ପ୍ରଧାନ ଏ ଗାଁ ଏ କୁରୁମାର ଜଣେ ପବ୍ଲିକ ଏ ଆରୁ ଏଇଟା ଯେନ୍ଟା ଆପଣ ଦେଖୁଛନ୍ ଏଇଟା ଗୋଟେ କନ୍ ସମାଜର ଗୋଟେ ତାଙ୍କର ପରମ୍ପରା ଯେନ୍ଟା ତାଙ୍କର ଜାନି ଦେବତା ଗୋଟେ ଯାତ୍ରା ଏ ତାଙ୍କର ସମାଜର ଯେନ୍ଟା କରିଯାଉଛନ୍ ମୂଲୁ ତାଙ୍କର ପୂର୍ବାପୁରୁଷାନୁ ଆଉ ଏଇଟା ଯେନ୍ଟା କରୁଥିଲେ ଏଇ ବର୍ଷ ପହେଲା ଏଇଟା ହେଲା ଆରୁ ଏଇଟା ମାନେ ଆଜି ଗୋଟେ ଆୟୋଜନ କରିଥିଲେ ଗୋଟେ ଯାତ୍ରାର ଯେଇତି ତାଙ୍କର ଦେବତା ବରୁଆକେ ବରୁଆ ମଡ଼େଇଥିଲେ ଆଉ ସେ ବରୁଆକେ ତାଙ୍କର ଯେନ୍ଟା ପରମ୍ପରା ହେଇଥିଲା ପୂଜା ପୂଜା ରୀତିରେ ପୂଜା ପୂଜି ଦେଇକିରି ତାପରେ ଏମାନେ ଗୋଟେ କରିଥିଲେ ଆଜି ସକାଳୁ ହେଲା ଅଙ୍ଗରା ଜଲା ହେଇଥିଲା ଅଙ୍ଗରା ଦହ ଦହ ଜଲୁଥିଲା ସବେ ଦେଖିଛନ୍ ବି ପବ୍ଲିକ ତାର ଉପରେ ତାଙ୍କର ଦେବତା ମଡ଼େଇ ସାରିଲା ଉତରୁ ସେ ବରୁଆ ତାଙ୍କର ଚାଲିତେଲ ଚାଲିତେଲ ଇଫାଲୁ ଆରେ ଫାଲ ଲେଖା ପାର ହେଲା ସାର୍ ମୋ ନାଁ ହେଉଛି ଗଙ୍ଗାଧର ବରିଆ ଗୋଟେ ବରଗଡ଼ ଜିଲ୍ଲା କୁରୁମା ପଞ୍ଚାୟତ ଏଇଟା ଆମର ନବରାତ୍ରି ବସିଥିଲା ଏଇଟା ଆଜି ବିଜୟ ଦଶମୀ ଏ ମାଆଙ୍କର ଲାଷ୍ଟ ଦିନ ବେଲେ ଆଜିର ମା ଆଜି ତାର ମାନେ ଆମ ପରମ୍ପରା ଜିନ୍ଦା ଚାଲିଛେ ବେଲେ କନ୍ଦ ସମୟରେ ବେଲେ ଆଜି ମାଆଙ୍କର ଅଗ୍ନି କୁଣ୍ଡ ଦିଆ ହେଲା ବେଲେ ମା ସେ ଉପରେ ଚାଲିଲେ ଇଆଡ଼େ ସିଆଡ଼େ ଗୁଡ଼େ ତାଙ୍କର ଗୁଡ଼ ଧୋଇଲୁ ମାଆଙ୍କର ଆଉ ଏଇଟା ତାଙ୍କର ପରମ୍ପରାରୁ ଚାଲିଛେ ବହୁତ ଦିନ ମାଆକେ ମା ଆଗର ପରମ୍ପରାରୁ ଚାଲିଛେ ବେଲେ ମା ସ୍ୱପ୍ନା ଦେଲେ ନବ ଦୁର୍ଗା ଆଇଛନ୍ ଦୁର୍ଗେ ଭବାନୀ ମା ଯେ ପହଲା ହି ଆସିଲି ଇଟା ପହଲା ହି ଆସିଲେ ଯେ ମୋତେ ଇନ ମୋତେ ପୂଜା ଦିଅ ଆରୁ ମୋତେ ଖନ୍ଦା ଦିଅ ମୁଇଁ ଚାଲ୍ମି ଇନ ମୋତେ ସବୁ ଲୋକ ଅସତ୍ୟା ବୋଲୁଛନ୍ ଆରୁ କାଇଁ ମଇଲି ଆଉଛେ କାଇଁ କାଣା ଆଉଛେ ଏଇଟା ଠକୁଛେ ସୋ ସୋ ଯେନ୍ତା ବୋଲୁଛେ ବୋଲିକରି ସମସ୍ତେ କହିଲେ ଯେ ମା ବୋଇଲେ ମୁଇଁ ସବୁବେଲେ ମୁଇଁ ହିନିସ୍ତା ହଉଛେ ଆରୁ ମୋତେ ହିନିସ୍ତା ଏଖାନ କରୁଛନ୍ ମୁଇଁ ମୋତେ ଅଗ୍ନିତି ମୁଇଁ ଚାଲ୍ମି ମୋତେ ତମେ ଖନ୍ଦା ଦିଅ ବୋଇଲେ ଯେ ମା ଆମେ ଗରିବ ଲୋକ ଆମେ କେନ ପାଇମୁ ଯେ ତମକେ ଖନ୍ଦା ଦେଇପାରମୁ ମା ବୋଇଲୁ ଯେ ମୁଇଁ ତମକେ କିଛି ନି ମାଗେରେ ମୋତେ ହେନ୍ତା ମୁଇଁ ଯିବି ଖୁସି ହେଇକରି ମୁଇଁ ଫୁଲ ମାରରେ ମୁଇଁ ଯିମି ତମେ କାଁ କରି ମୋତେ କାଣା ଦେମି ବୋଲି ଦେମି ଏଟା ଦେମି ବୋଲିକରି କାଁ କରି ମୋତେ କହୁଛ ମୁଇଁ ସରଦାରେ ଆଇଛ ମୁଇଁ ସରଦାରେ ଯିମି ମୋତେ ଫୁଲ ମାଲ ଟିକେ ଦିଅ ଆର୍ ଧୂପ ଆଲତି ଟିକେ ମୋତେ ଦିଅ ଘିଅ ଘୁର ମୋତେ ଦିଅ ଯେ ମୁଇଁ ଶାନ୍ତି ହେମି ଆର୍ ମୁଇଁ ଖନ୍ଦା ଚାଲ୍ମି ବୋଇଲାକେ ଆମେ ନେଇ ନେଇ ବୋଲି ବୋଲି ପରଦେଶକେ ଆଇଛୁ ଆଜ୍ଞା ଆର୍ ଇନ ରହିପାରମୁ କି ଆମେ ବୋଲିକରି ଆମେ ନେଇ ବି ବୋଲୁଥିଲୁ ମାଆକେ ଆମର ମୂଳ ଜାଗା ହଉଛେ ସେଇ ଟିର୍ଲାଗଡ଼ାରୁ ଆଜ୍ଞା ଆଜ୍ଞା।